ପାଖେଇ ଆସୁଛି ସାମୁଦ୍ରିକ ଝଡ଼ ୟସ୍ ପ୍ରଭାବରେ ପ୍ରବଳ ବର୍ଷା ସହ ଜଳବନ୍ଦୀ ଲୋକେ। ଏହି ଦୃଶ୍ୟ ହେଉଛି ଭଦ୍ରକ ଜିଲ୍ଲା ଧାମରାର, ଯେଉଁଠି ବାତ୍ୟାର ପ୍ରଭାବ ଅଧିକ ଦେଖିବାକୁ ମିଳିଛି। ସମୁଦ୍ରରେ ବଡ଼ ବଡ଼ ଜୁଆର ଆସୁଥିବା ବେଳେ ଆଖପାଖରେ ରହୁଥିବା କିଛି ଘର ଜଳ ଘେରରେ ରହିଥିବା ଦେଖାଯାଇଛି। କେତେ କରିଦେବୁ ହେଇ ପାଇ ପକେଇଛନ୍ତି, ସବୁ ବନ୍ଧ ବନ୍ଧ କରିବ ବୋଲି ସବୁ ପକେଇଛନ୍ତି ସାର। ଦେଖ କିନ୍ତୁ ବାତ୍ୟା ଆସିଗଲା, ଆସିଗଲା, ନେତା ନାହାନ୍ତି, ନେତା ତାଙ୍କର ଘରେ, ଲୋକ କେତେ ହଇରାଣ ହେବେ, ଏହି ହଇରାଣ ହଉଛନ୍ତି, ଏହି ଛୁଆ ସବୁ ହଇରାଣ ହଉଛନ୍ତି, ଖାଇବାକୁ ପାଉନାହାନ୍ତି। ସେହିପରି ବାତ୍ୟା ୟସ୍ ପ୍ରଭାବରେ ଅଶାନ୍ତ ହୋଇଛି ସମୁଦ୍ର। ଏ ଦୃଶ୍ୟ ହେଉଛି ପାରାଦୀପର, ଯେଉଁଠି ସର୍ବାଧିକ ବର୍ଷା ହୋଇଥିବା ବେଳେ ସମୁଦ୍ରରେ ଜୁଆରର ବେଗ ମାତ୍ରାଧିକ ରହିଛି। ଏହା ସହ ପ୍ରବଳ ଜୋରେ ପବନ ବହୁଥିବା ଦେଖାଯାଇଛି। ଏବେ ନଜର ପକାନ୍ତୁ ଏ ଦୃଶ୍ୟ ଉପରେ, ଏ ହେଉଛି ଦୀଘାର ଦୃଶ୍ୟ। କିପରି ବାତ୍ୟା ପ୍ରଭାବରେ ସମୁଦ୍ର ପୂରା ଅଶାନ୍ତ ରହିଛି, ବଡ଼ ବଡ଼ ଲହଡ଼ି ଆସିବା ସହ ଜୁଆର ବେଗ ଅଧିକ ରହିଥିବା ଦେଖାଯାଇଛି। ଆହୁରି ଶହ ଶହ କିଲୋମିଟର ଦୂରରେ ରହିଛି ୟସ୍, ତଥାପି ଏବେଠୁ ତାର ପ୍ରଭାବ ଭୟଙ୍କର ଥିବା ଦେଖାଯାଇଛି। ଲୋକଙ୍କ ଚାଷ ଜମିରେ ପାଣି ପଶିଯାଇଥିବା ବେଳେ କିଛି ଲୋକଙ୍କ ଘର ମଧ୍ୟ ପାଣିରେ ବୁଡ଼ି ରହିଥିବାର ଦେଖାଦେଇଛି। ଏ ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲାର। ପାଣି ପାଣି ଆସୁଛି, ମାନେ ପାଣିରେ ଆମର କ'ଣ ନାହିଁ, ଆମର ସୁନ୍ତି ପଞ୍ଚାୟତ ଆମର ପାଣିରେ ପୁରା ଡିବି ଅଛି, ଆମର ଏଇଟା ଚଉଦଟା ୱାର୍ଡ଼େ 300। କଟକରେ ମଧ୍ୟ ବାତ୍ୟାର ପ୍ରଭାବ ଦେଖାଦେଇଛି। ଅସରାଏ ବର୍ଷା ଓ ପବନରେ ମହାନଗର ନିଗମ ୱାର୍ଡ ନମ୍ବର 13 ମେହେନ୍ଦିପିର ଅଞ୍ଚଳରେ ଭୁଶୁଡ଼ି ପଡ଼ିଲା ବିଲ୍ଡିଂ, ଘରେ ଥିବା 4 ଜଣ ଅଳ୍ପକେ ବର୍ତ୍ତି ଯାଇଥିଲେ। ବାଲେଶ୍ୱରରେ ପ୍ରବଳ ବେଗରେ ପବନ ବହିବା ସହ ବର୍ଷା ଲାଗି ରହିଛି। ଦେଖନ୍ତୁ କିପରି ବାତ୍ୟା ପ୍ରଭାବରେ ଭୁଶୁଡ଼ି ପଡ଼ିଛି ଏତେ ବଡ଼ ଗଛ। ବାତ୍ୟା ପ୍ରଭାବରେ ଭୁଶୁଡ଼ିଲା ବିଦ୍ୟୁତ ଖୁଣ୍ଟ। ଖୋର୍ଦ୍ଧା ଜିଲ୍ଲା ଚିଲିକା ଉପକୂଳବର୍ତ୍ତୀ ଅଞ୍ଚଳ ଭୂଷଣ୍ଡପୁରରେ ପବନ ବହିବା ସାଙ୍ଗକୁ ବର୍ଷା ଲାଗି ରହିଛି, ଫଳରେ ଇଲେକ୍ଟ୍ରିକ୍ ପୋଲ୍ ଭୁଶୁଡ଼ି ଜଣେ ବ୍ୟକ୍ତିଙ୍କ ଉପରେ ପଡ଼ିଯିବାରୁ ସେ ଆହତ ହୋଇଥିଲେ। ସେହିପରି ବାତ୍ୟା ଯୋଗୁଁ ବର୍ଷା ପବନ ଲାଗି ରହିଥିବାରୁ ଚିଲିକାରେ ମଧ୍ୟ ଜଳସ୍ତର ବଢ଼ିବାରେ ଲାଗିଛି। ପାଣିରେ ଛୋଟ ଛୋଟ ତରଙ୍ଗ ସୃଷ୍ଟି ହେଉଥିବାରୁ ମଧ୍ୟ ଦେଖାଯାଉଛି, ଯାହାକୁ ନେଇ ଆଖପାଖ ଅଞ୍ଚଳବାସୀଙ୍କୁ ସତର୍କ ସୂଚନା ଜାରି କରିଛି ପ୍ରଶାସନ। ସେପଟେ ବାତ୍ୟାକୁ ଦୃଷ୍ଟିରେ ରଖି ହୀରାକୁଦ ଡ୍ୟାମ୍‌ରେ ବନ୍ୟା ଜଳ ନିଷ୍କାସନ ପାଇଁ ଆଗକୁ ସତର୍କ ସୂଚନା ଜାରି କରିଛନ୍ତି ଡ୍ୟାମ୍ କର୍ତ୍ତୃପକ୍ଷ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।